ବ୍ଲୁ ଟିକ୍ ପାଇଁ $8 ଦେୟ ନିଷ୍ପତ୍ତି ଉପରେ ଅଟଳ ଏଲନ୍ ମସ୍କ ଜଣେ ଆମେରିକୀୟ ନେତା ମସ୍କକୁ ସମାଲୋଚନା କରି ଟ୍ୱିଟ୍ କରିଥିଲେ ବାକ୍ ଅଧିକାର ପାଇଁ ମାସକୁ $8 ଏକ ବ୍ଲାକ୍ ଟି ସର୍ଟର ଫଟୋ ଟ୍ୱିଟ୍ କରି ଏହାର ଜବାବ ଦେଇଛନ୍ତି ମସ୍କ ଟି ସର୍ଟରେ ଲେଖାଯାଇଛି ଯେ ଆପଣଙ୍କ ମତାମତକୁ ଗ୍ରହଣ କରାଯାଉଛି ଏବେ $8 ଦିଅନ୍ତୁ ଆଉ ଏକ ଟ୍ୱିଟ୍ରେ ସେ କହିଛନ୍ତି ଅଭିଯୋଗକାରୀ ଅଭିଯୋଗ କରିଚାଲ ମାତ୍ର ଏହାର ମୂଲ୍ୟ $8 ମଜେଦାର ଟ୍ୱିଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ମସ୍କ ସମସ୍ତଙ୍କୁ ନିଆରା ଷ୍ଟାଇଲରେ ଜବାବ ଦେଉଛନ୍ତି ଟ୍ୱିଟରରେ ବ୍ଲୁ ଟିକ୍ ପାଇଁ $8 ଦେୟ ନିଷ୍ପତ୍ତିକୁ ବହୁ ଲୋକ ବିରୋଧ କରୁଥିବା ବେଳେ ଏଲନ୍ ମସ୍କକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ମାତ୍ର ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି ଟ୍ୱିଟରର ନୂଆ ମାଲିକ ଅଧିକ ଆଲୋଚନା କରିବା ଆଇଟି ବିଶେଷଜ୍ଞ ଗୌରବ କିଶୋର ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସେ ତ ତ୍ରିପାଠୀ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ସବୁବେଳେ ନିଜର ନିଆରା କାମ କରିବା ଅନ୍ଦାଜ ହେଉ ବା ମଜେଦାର ଟ୍ୱିଟ୍ ହେଉ ଏସବୁ ପାଇଁ ଏଲନ୍ ମସ୍କ ଚର୍ଚ୍ଚାରେ ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଟ୍ୱିଟରର ନୂଆ ମାଲିକଙ୍କୁ ନେଇ ଜୋରଦାର ଚର୍ଚ୍ଚା କାରଣ ଏ ଯେଉଁ ନିଷ୍ପତ୍ତି ଯେ ବ୍ଲୁ ଟିକ୍ ପାଇଁ $8 ଦେୟ ଦେବାକୁ ପଡ଼ିବ ଏ ନିଷ୍ପତ୍ତିକୁ ଅନେକ ସମାଲୋଚନା ମଧ୍ୟ କରାଯାଉଛି ଏବଂ କୁହାଯାଉଛି ଯେ ବାକ୍ ଅଧିକାର ପାଇଁ ନିଜ ମତାମତ ଜଣାଇବା ପାଇଁ ସମସ୍ତଙ୍କୁ ଏଥିପାଇଁ କ'ଣ $8 ମାସକୁ ଏବଂ ଆର ମଜେଦାର ଢଙ୍ଗରେ ଏଲନ୍ ମସ୍କ ଉତ୍ତର ମଧ୍ୟ ଦେଉଛନ୍ତି ସୁକ୍ତ ତ୍ରିପାଠୀ ଦେଖନ୍ତୁ ଯେତିକି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଅଛି ଆପଣ ଦେଖତେ ଫେସବୁକ୍ ହେଲା ଟ୍ୱିଟର ଅନ୍ୟାନ୍ୟ ଲିଙ୍କଡ଼ିନ୍ ସବୁ ଜାଗାରେ ଫ୍ରି ରହୁଛି ଏସବୁ ଟ୍ୱିଟ୍ ମେସେଜ୍ କରିବା ଆଦାନ ପ୍ରଦାନ କମ୍ୟୁନିକେସନ୍ କରିବା ଗୋଟେ ଫ୍ରି ରହୁଛି ଏଇଟା ଫାର୍ଷ୍ଟ ଟାଇମ୍ ସେ ଗୋଟେ ଚାର୍ଜ କରୁଛନ୍ତି କାରଣ ଯେହେତୁ ସେ $44 ବିଲିୟନ୍ କିଣିଛନ୍ତି ତାକୁ ସେ ଦେବା ପାଇଁ ତାଙ୍କୁ ବହୁତ ସମୟ ଲାଗିବ ବି ଏବଂ ସେ ଏଇଟାକୁ ଏଇଟା ପ୍ରଫିଟେବୁଲ କମ୍ପାନୀ କରିବାକୁ ଚାହୁଁଛନ୍ତି ଯେହେତୁ ସେ ଗୋଟେ ବିଜନେସ୍ ମେଣ୍ଟାଲିଟିର ଲୋକ ଏବଂ ଆପଣ ଦେଖିଥିବେ ସେ ଆଗରୁ $20 ଏବେ $8 ଆ ଦ୍ୱାରା ବି ବହୁତ ଗୁଡ଼େ ବଡ଼ ବଡ଼ ସେଲିବ୍ରିଟି ବି ତାଙ୍କ କଣ୍ଟ୍ରି ବି ଆଉଟ୍ ଅଫ୍ ଟ୍ୱିଟର୍ ବାହାରି ଗଲେନି କି କମ୍ପ୍ଲେନ୍ କଲେନି କି କ'ଣ ପାଇଁ ଚାର୍ଜ କରାହଉଛି ଗୋଟେ ତ ଫ୍ରି ସପ୍ଲାଇ ସର୍ଭିସ୍ ଦେବା କଥା ଗୋଟେ ଗୋଟେ ବଡ଼ ଆମାଉଣ୍ଟ ଲାଗୁଛି ପର୍ଟିକୁଲାର୍ଲି ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ ତ ବହୁତ ବଡ଼ ଆମାଉଣ୍ଟ ନା 660 ଯେଉଁଟା କନ୍ଭର୍ଟ ହେଉଛି ଏତେ ବଡ଼ ଆମାଉଣ୍ଟ ଦେଇକି କିଏ ତାକୁ କଣ୍ଟିନ୍ୟୁ କରିବ ଯେଉଁଠି ଫ୍ରି ମିଳୁଛି ଏବେ ବହୁତ ଗୋଟେ ଅଲ୍ଟରନେଟ୍ ପ୍ଲାଟଫର୍ମ ଆସିଗଲାନି ଆମର ଇଣ୍ଡିଆରେ ଓକୋ କି ବାହାରେ ବହୁତ ଗୁଡ଼େ ପ୍ଲାଟଫର୍ମ ଅଛି ନିଶ୍ଚିତ କୌଣସି ବହୁତ କମ୍ ଲୋକ ଯିବେ ବ୍ଲୁ ଟିକ୍ ଯେଉଁମାନେ କେବଳ କମର୍ସିଆଲ ପର୍ପସରେ ରହୁଛନ୍ତି କମର୍ସିଆଲ ଟ୍ରାନ୍ଜାକ୍ସନ୍ କରିବାକୁ ଯାଉଛନ୍ତି କି ଯାହାଙ୍କର କିଛି ଅବଜେକ୍ଟିଭ ଫୁଲଫିଲ୍ ହେଉଛି ଟ୍ୱିଟର ମାଧ୍ୟମରେ ସେମାନେ ତାକୁ ସବସ୍କ୍ରାଇବ୍ କରିବେ ଅଦରୱାଇଜ୍ ଆମେ କ'ଣ ଗୋଟେ ଭାବୁଛନ୍ତି ଆମେ ଗୋଟେ କମ୍ୟୁନିକେସନ୍ ପ୍ଲାଟଫର୍ମ କି ଗୋଟେ ମେସେଜିଂ ପ୍ଲାଟଫର୍ମ ଯେଉଁଥିରେ କି ଆମେ ୱାର୍ଲଡରେ କ'ଣ ହେଉଛି ଅଲ୍ ଓଭର ୱାର୍ଲଡ ଆମେ ଜାଣିପାରୁଛେ କିନ୍ତୁ ଏତିକି ନିହାତି ସୁକ୍ତ ତ୍ରିପାଠୀ ଆମେ କହିପାରିବା ଯେଉଁ $8 ଦେୟ ନିଷ୍ପତ୍ତି ତା ଉପରେ ଏଲନ୍ ମସ୍କ ଅଟଳ ରହିଛନ୍ତି କାରଣ ଯେଉଁ ମଜେଦାର ଢଙ୍ଗରେ ସେ ଜବାବ ଦେଉଛନ୍ତି ସମାଲୋଚନାର ଉତ୍ତର ମଧ୍ୟ ରଖୁଛନ୍ତି ଏହା ସ୍ପଷ୍ଟ ହୋଇଛି ଯେ $8 ଦେୟ ନିଷ୍ପତ୍ତି ଉପରେ ଏଲନ୍ ମସ୍କ ଅଟଳ ଅଛନ୍ତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଇଟି ବିଶେଷଜ୍ଞ ଗୌରବ କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ